କଟକ ଜିଲ୍ଲା ନରସିଂହପୁର ବ୍ଲକରେ ନରସିଂହପୁର ସାହିତ୍ୟ ସଂସଦର ନବମ ବାର୍ଷିକ ସାରସ୍ୱତ ସମାରୋହ ସ୍ଥାନୀୟ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଓଡ଼ିଶାର ପ୍ରଖ୍ୟାତ ଚଳଚ୍ଚିତ୍ର କାହାଣୀ, ସଂଳାପ ଓ ଗୀତିକାର ଶ୍ରୀଯୁକ୍ତ ଶୀର୍ଷାନନ୍ଦ ଦାସ କାନୁନଗୋ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସତ୍ୟ ଦାସ ଯୋଗଦାନ କରିଥିଲେ। ଏହି ଅବସରରେ ବାଙ୍କୀ, ନୟାଗଡ଼, ଦଶପଲ୍ଲା, ଢେଙ୍କାନାଳ, ତାଳଚେର, ଅନୁଗୁଳରୁ ବହୁ କବି ଓ କବୟିତ୍ରୀ ଯୋଗଦାନ କରି ନିଜର କବିତା ପାଠନ କରିଥିଲେ। ଏହି ଅବସରରେ ନରସିଂହପୁର ସାହିତ୍ୟ ସଂସଦର ଉନ୍ମେଷ ପୁସ୍ତିକା ସହ ଶ୍ରୀମତୀ ଦମୟନ୍ତୀ ରଥଙ୍କ ହୃଦୟର ଗୀତ, ଶ୍ରୀମତୀ ଅରୁନ୍ଧତୀଙ୍କ ଭାବବଣିକ, କାଳନ୍ଦୀ ଚରଣ ଦାସଙ୍କ କବିତା ଶ୍ରୀ ଓ ବିଶ୍ୱନାଥ ରଣାଙ୍କର ପାଳି ବହି ଶୁଭ ଉନ୍ମୋଚନ କରାଯାଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ଅମରେଶ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଲିକତା ଆଣିଥିଲି ହଳେ ଜୋତା, ଆଣିଥିଲି ହଳେ। ଜଗନ୍ନାଥ ସ୍ୱାମୀ ନୟନ ଶୁଣନ୍ତୁ, ବର୍ତ୍ତମାନ ପ୍ରକୃତରେ କହିବାକୁ ଗଲେ ଓଡ଼ିଆ ଗୀତର ମୃତ୍ୟୁ ହୋଇସାରିଛି ଏବଂ ଗୋଟେ ମଲା ଜିନିଷକୁ ବଞ୍ଚିବା ପାଇଁ ଆମମାନେ ଉଦ୍ୟମ କରୁଛୁ। କାରଣ ଆପଣମାନେ ନିଜେ ଭାବନ୍ତୁ, ଯେଉଁ ଗୀତ ଶୁଣୁଛନ୍ତି ସେଗୁଡ଼ା କ'ଣ ଓଡ଼ିଆ ଗୀତ? ଓଡ଼ିଆରେ ତ କିଛି ନାହିଁ। ହିନ୍ଦୀ, ଇଂରାଜୀ, ଅନ୍ୟାନ୍ୟ ଭାଷାର କପି ତାକୁ ଓଡ଼ିଆ ମାଧ୍ୟମରେ ପକାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଇ ଭଗବାନ ହିଁ ଜାଣନ୍ତି କେବେ ଭଲ ଓଡ଼ିଆ ଗୀତ ହେବ ଏବଂ ପୁଣି ଆପଣମାନେ ଭଲ ଗୀତ ଶୁଣିପାରିବେ। ସେଥିପାଇଁ ଆମେ ପ୍ରାଣପଣେ ଉଦ୍ୟମ କରୁଛୁ, ଚେଷ୍ଟା ମଧ୍ୟ କରୁଛୁ। କଟକ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।